गोटिए पोखरी पाख बुदा मूଳରେ ମା ବେଙ୍ଗ ତାହାର ପିଲାମାନଙ୍କୁ ନେଇ ରହୁଥିଲା। ପୋଖରୀ ପାଖରେ ଥିବା ଛୋଟ ଛୋଟ ଜୀବମାନଙ୍କୁ ଖାଇ ମା ବେଙ୍ଗ ଅନ୍ୟ ବେଙ୍ଗଙ୍କ ତୁଳନାରେ ମୋଟା ଓ ସ୍ୱାସ୍ଥ୍ୟବାନ ଥିଲା। ଯେଉଁଥିପାଇଁ ମା ବେଙ୍ଗ ଅନ୍ୟ ବେଙ୍ଗଙ୍କ ତୁଳନାରେ ଆକାରରେ ଟିକେ ବଡ଼ ଥିଲା ଓ ସେ ତାର ମୋଟା ଚେହେରା ପାଇଁ ଖୁବ୍ ଗର୍ବ କରୁଥିଲା ଓ ସେ ନିଜକୁ ଶ୍ରେଷ୍ଠ ଓ ବଡ଼ ବୋଲି ଭାବୁଥିଲା। ମା ବେଙ୍ଗ ଓ ତାହାର ପିଲାମାନେ ଖୁବ୍ ହସ ଖୁସିରେ ଦିନ କାଟୁଥିଲେ। ପୋଖରୀ ପାଖରେ ବିଭିନ୍ନ ପ୍ରକାର ଖେଳ କରି ଛୁଆ ବେଙ୍ଗମାନେ ଖୁବ୍ ମଜା ଖୁସିରେ ରହୁଥିଲେ। ସେଇ ପୋଖରୀ ପାଖରେ ଅନ୍ୟ କୌଣସି ଜୀବଜନ୍ତୁ ରହୁନଥିବାରୁ ପିଲାମାନଙ୍କୁ ସେମାନଙ୍କ ମା ସବୁଠୁ ବଡ଼ ଜୀବ ବୋଲି ସେମାନେ ଭାବୁଥିଲେ। ମା ବେଙ୍ଗ ନିଜକୁ ଶ୍ରେଷ୍ଠ ପ୍ରମାଣ କରିବାକୁ ଯାଇ ପିଲାମାନେ କରୁଥିବା ଛୋଟ ଛୋଟ ଅଳିକୁ ଅତି ସହଜରେ କରିଦେଉଥିଲା। ଯେମିତିକି ଛୋଟ ଛୋଟ ଭଁଅର, ଝିଟିକା ଆଦିକୁ ଅତି ସହଜରେ ଶିକାର କରିଦେଉଥିଲା ଓ ପିଲାମାନେ ଏହିସବୁ ଦେଖି କହୁଥିଲେ, ଆମ ମା ହିଁ ଏ ଦୁନିଆର ସବୁଠୁ ବଡ଼ ଜୀବ। ଦିନେ ମା ବେଙ୍ଗର ପିଲାମାନେ ମା ବେଙ୍ଗ ପାଖରେ ଅଳି କରି କହିଲେ, ମା ଲୋ, ଏଇ ପୋଖରୀ ପାଖରେ ସବୁଦିନ ଖେଳିବାକୁ ଆଉ ଭଲ ଲାଗୁନି। ମା, ଆମେମାନେ ଆଜି ଜଙ୍ଗଲକୁ ଖେଳିବାକୁ ଯିବୁ। ଏହି କଥା ଶୁଣି ମା ବେଙ୍ଗ କହିଲା, ହଉ ପିଲାମାନେ, ତମେ ଖେଳିବାକୁ ଯିବ, କିନ୍ତୁ ବେଶୀ ଦୂରକୁ ଯିବନି। ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବ। ଏହି କଥା ଶୁଣି ପିଲାମାନେ ବହୁତ ଖୁସି ହୋଇଗଲେ ଓ ଆନନ୍ଦ ମନରେ ଜଙ୍ଗଲ ପାଖ ପଡ଼ିଆକୁ ଚାଲିଲେ। ଜଙ୍ଗଲରେ ପିଲାମାନେ ବିଭିନ୍ନ ପ୍ରକାର ଖେଳ ଖେଳିଲେ। ଖେଳୁଥିବା ସମୟରେ ଗୋଟିଏ ଛୁଆ ବେଙ୍ଗ ଖେଳୁ ଖେଳୁ ତାର ଭାଇ ଭଉଣୀମାନଙ୍କ ଠାରୁ ଟିକେ ଦୂରକୁ ଚାଲିଗଲା ଓ ସେ ଖେଳୁଥିବା ସମୟରେ ହଠାତ୍ ଏକ ବଳଦକୁ ଦେଖିବାକୁ ପାଇଲା। ଛୁଆ ବେଙ୍ଗ ଦୁନିଆକୁ ଆସିବା ଦିନରୁ ଏତେ ବଡ଼ ବିଶାଳ ଜୀବ କେବେ ଦେଖିନଥିଲା। ସେ ବଳଦକୁ ଦେଖି ଖୁବ୍ ଡରିଗଲା। ସେତିକିବେଳେ ବଳଦ ଏକ ହମ୍ବାରଡ଼ି ଛାଡ଼ିଲା। ଛୁଆ ବେଙ୍ଗଟି ଏକା ନିଶ୍ୱାସେ ଆସି ତା ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିଲା। ତାର ଅନ୍ୟ ଭାଇ ଭଉଣୀମାନେ ବେଙ୍ଗ ଛୁଆକୁ ଭୟରେ ଥରୁଥିବାର ଦେଖି ପଚାରିଲେ, ତୋର କ'ଣ ହେଲା କି? ତୁ ଏମିତି ଡରିଲା ପରିକା ଦିଶୁଛୁ। ଭାଇମାନଙ୍କ ପାଖରୁ ଏହିପରି କଥା ଶୁଣି ଛୁଆ ବେଙ୍ଗ କହିଲା, ଜାଣିଛ, ସେଇ ପଡ଼ିଆ ପାଖରେ ନା ମୁଁ ଏକ ବିଶାଳକାୟ ଜୀବ ଦେଖିଲି। ସେ ନା ମୋତେ ଖାଇବ ବୋଲି ଗୋଡ଼େଇଲା। ମୁଁ ଜୀବନ ବିକଳେ ସେଠାରୁ ଚାଲି ଆସିଲି। ଛୁଆ ବେଙ୍ଗର କଥା ଶୁଣି ଅନ୍ୟ ବେଙ୍ଗ ଛୁଆମାନେ ହସିବାକୁ ଲାଗିଲେ ଓ କହିଲେ, ସତରେ ନା କ'ଣ ଆମ ମା ଠାରୁ ଦୁନିଆରେ ଆଉ କୋଉ ଜୀବ ବଡ଼ ଅଛି ନା କ'ଣ? ଏହି କଥା ଶୁଣି ଛୁଆ ବେଙ୍ଗ କହିଲା, ଆରେ ମୁଁ ସତ କହୁଛି। ଏବେ ତୁମେମାନେ ମୋ ସାଙ୍ଗରେ ଚାଲ, ଦେଖିବ ସେ ସେଇ ପଡ଼ିଆରେ ହିଁ ଥିବ। ଛୁଆ ବେଙ୍ଗର କଥା ଶୁଣି ଅନ୍ୟ ବେଙ୍ଗ ଛୁଆମାନେ ତା ସାଥିରେ ଯାଇ ସେଠାରେ ପହଞ୍ଚିଲେ। ବଳଦ ସେମାନଙ୍କୁ ଦେଖି ପୁଣି ଥରେ ହମ୍ବାରଡ଼ି ଦେଲା। ପିଲାମାନେ ସେଠାରୁ ପ୍ରାଣ ବିକଳେ ଦୌଡ଼ି ଯାଇ ମା ବେଙ୍ଗ ପାଖରେ ପହଞ୍ଚିଲେ। ମା ବେଙ୍ଗ ସେମାନଙ୍କୁ ଦେଖି କହିଲା, ଆରେ ତମେମାନେ ପରା ଖେଳିବାକୁ ଯାଇଥିଲ, କ'ଣ ହେଲା କି? ତମେମାନେ ଏମିତି ଭୟଭୀତ ଥିବା ପରି ଦିଶୁଛ। ଏହା ଶୁଣି ଛୁଆମାନେ କହିଲେ, ମା ଲୋ, ଆଜି ଆମେ ସେ ପାଖ ପଡ଼ିଆରେ ବିଶାଳକାୟ ଜୀବ ଦେଖିଲୁ। ଏହି କଥା ଶୁଣି ମା ବେଙ୍ଗ କହିଲା, ହଁ, ସେ କ'ଣ ମୋ ଠାରୁ ବଡ଼ ହୋଇଥିବ? ଏହା ଶୁଣି ପିଲାମାନେ କହିଲେ, ହଁ ଲୋ ମା, ସେ ତୋ ଠାରୁ ମଧ୍ୟ ବଡ଼। ତାର ନା କୁଲା ପରିକା ଦୁଇ ପଟରେ ଦୁଇଟା କାନ, ବିରାଟକାୟ ଲମ୍ବା ମୁହଁ, ମୁହଁ ଉପରେ ଏକ ପାଟି। ହଁ ମା, ତା ପେଟ ନା ତା ମୁହଁଠାରୁ ବି ବଡ଼। ଏହିପରି କେତେ କ'ଣ କହି ଚାଲିଥାନ୍ତି ପିଲାମାନେ। ପିଲାମାନଙ୍କ କଥା ଶୁଣି ମା ବେଙ୍ଗ ଈର୍ଷାରେ ଜଳିଗଲା। କହିଲା, ହଉ, ଆଜି ତମମାନଙ୍କୁ ମୁଁ ମୋର ପ୍ରକୃତ ରୂପ ଦେଖଉଛି। ଏହା କହି ମା ବେଙ୍ଗ ପେଟକୁ ଟିକେ ଫୁଲେଇ ଦେଇ କହିଲା, କ'ଣ ପିଲାମାନେ ଏତିକି ବଡ଼? ଛୁଆ ବେଙ୍ଗ କହିଲେ, ନା ଲୋ ମା, ୟାଠୁ ବି ବଡ଼। ମା ବେଙ୍ଗ ପୁଣି ଟିକେ ପେଟ ଫୁଲେଇ ଦେଇ କହିଲା, କ'ଣ ଏତିକି ବଡ଼? ଛୁଆମାନେ କହିଲେ, ନାଇଁ ଲୋ ମା, ୟାଠୁ ବି ବଡ଼।
ଏହିପରି ଭାବେ ମା ବେଙ୍ଗ ନିଜ ପେଟକୁ ଫୁଲେଇବାରେ ଲାଗିଥାଏ, କାରଣ ତାକୁ ଶ୍ରେଷ୍ଠ ଓ ବଡ଼ ହେବାର ଅହଙ୍କାର ଘାରିଥାଏ। ସେ ଏଇଭଳି ପେଟ ଫୁଲଉ ଫୁଲଉ ହଠାତ୍ ଠୋ କରି ଏକ ଆବାଜ ହେଲା ଓ ମା ବେଙ୍ଗର ପେଟ ଫାଟିଗଲା ଓ ମା ବେଙ୍ଗ ସେଇଠାରେ ହିଁ ମରିଗଲା। ବିଚରା ମା ବେଙ୍ଗକୁ ନିଜର ଗର୍ବ ଅହଙ୍କାର ପାଇଁ ନିଜର ଜୀବନ ହାରିବାକୁ ପଡ଼ିଲା।